ନମସ୍କାର, ମୁଁ ମଧୁସ୍ମିତା କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସାଉଥ୍ ଇଣ୍ଡିଆର ଗୋଟେ ଫେମସ୍ ଆଇଟମ୍, ଯେଉଁଟା ହେଉଛି ଦୋସା। ଖାଲି ସାଉଥ୍ ଇଣ୍ଡିଆ ନୁହଁ, ଅଲ୍ ଓଭର୍ ଇଣ୍ଡିଆରେ ଏଇ ଦୋସାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଦେଖନ୍ତୁ ଏଇ ଦୋସାଟି କେତେ କ୍ରିସ୍ପି ହୋଇଛି। ଏମିତିଆ କ୍ରିସ୍ପି ଦୋସା ପାଇବା ପାଇଁ ଏଇଥିରେ କ'ଣ କ'ଣ ସାମଗ୍ରୀ ପଡ଼ିଛି ଜାଣିବାକୁ ପଡ଼ିବ, ସାମଗ୍ରୀର ଠିକ୍ ମେଜରମେଣ୍ଟ ଜାଣିବାକୁ ପଡ଼ିବ, ଆଉ ଆର ଠିକ୍ ପ୍ରୋସିଜର୍ ଜାଣିବାକୁ ପଡ଼ିବ। ହେଲେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ଦୋସାଟି କେମିତି ପ୍ରସ୍ତୁତ ହୋଇଛି। ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ଦୋସା। ଦୋସା ପ୍ରସ୍ତୁତ କରିବା ଆଗରୁ ଆମେ ଦୋସାର ବାଟର ବନେଇ ନେବା, ମାନେ ଦୋସାର ପିଠଉ ବନେଇ ନେବା। ଦୋସାର ବାଟର ବନେଇବା ପାଇଁ ମୁଁ 2 କପ୍ ଚାଉଳ ନେଇଛି। ଏଇଟା ମୁଁ ଡେଲି ଯେଉଁ ଚାଉଳରେ ଭାତ କରିକି ଖାଏ ସେହି ଚାଉଳ ନେଇଛି। ଯଦି ଆପଣଙ୍କ ପାଖରେ ଇଡ଼୍ଲି ରାଇସ୍ ଅଛି, ଆପଣ ଇଡ଼୍ଲି ରାଇସ୍ ନେଇପାରିବେ। 2 କପ୍ ଚାଉଳ ଅନୁସାରେ ମୁଁ 1/2 କପ୍ ବିରି ନେଇଛି। ମୁଁ ଏଇଟା ଚୋପା ଛଡ଼ା ବିରି ନେଇଛି। ବଡ଼ ଚାମଚରେ 2 ଚାମଚ ବୁଟ ଡାଲି ନେଇଛି। 1/4 କପ୍ ଚୁଡ଼ା ନେଇଛି। ଗୋଟେ ସାନ ଚାମଚରେ ଚାମଚଟେ ମେଥି ନେଇଛି। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଦୋସା ପାଇଁ ବାଟର। ଦୋସା ବାଟର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସବୁ ଜିନିଷକୁ ପାଣିରେ ବତୁରାଇ ନେବା, କିନ୍ତୁ ମୁଁ ଏବେ ଚୁଡ଼ାକୁ ବତୁରାଉନି, ଚୁଡ଼ାକୁ ପରେ ବତୁରାଇବି। ସେ ଲାଗି ଚୁଡ଼ାକୁ ମୁଁ ସାଇଡ଼୍ରେ ରଖିଦେଉଛି। ମୁଁ ସବୁ ଜିନିଷକୁ ବତୁରାଇବା ପାଇଁ ଗୋଟେ ମିକ୍ସିଂ ବାଉଲ୍ଟେ ନେଇଛି। ପ୍ରଥମେ 2 କପ୍ ଚାଉଳ ପକାଇ ନେବା। 2 କପ୍ ଚାଉଳ ଅନୁସାରେ ମୁଁ 1/2 କପ୍ ବିରି ନେଇଛି। ଏଇଟା ଚୋପା ଛଡ଼ା ବିରି ନେଇଛି। ଆପଣଙ୍କୁ ଯଦି ଦୋସା ଟିକିଏ ସଫ୍ଟ ଦରକାର, ବେଶୀ କ୍ରିସ୍ପି ଦରକାର ନାହିଁ, ଆପଣ ବିରିର କ୍ୱାଣ୍ଟିଟିକୁ ଟିକିଏ ବଢ଼େଇ ବି ପାରିବେ। 2 ଚାମଚ ବୁଟ ଡାଲି ପକାଇ ନେବା। ଆପଣ ଯଦି ପଚାରିବେ ଦୋସା ପାଇଁ ବୁଟ ଡାଲି କମ୍ପଲସରି କି, ହଁ ବୁଟ ଡାଲି ଟିକିଏ କମ୍ପଲସରି, କାହିଁକିନା ବୁଟ ଡାଲି ଦ୍ୱାରା ଦୋସା ଭଲ କ୍ରିସ୍ପି ହୋଇଥାଏ, ଆଉ ବୁଟ ଡାଲି ଦ୍ୱାରା ଦୋସା ବହୁତ ଭଲ ଟେଷ୍ଟ ବି ଲାଗେ। ଗୋଟେ ସାନ ଚାମଚଟେ ମୁଁ ମେଥି ପକାଇଛି। ମେଥି ଦ୍ୱାରା ଆମ ବାଟରଟି ଶୀଘ୍ର ଫୁଲିବ, କାହିଁକିନା ମେଥି ହିଟ୍ ଜେନେରେଟ୍ କରେ, ଆଉ ତାଦ୍ଵାରା ଆମ ଦୋସାରେ ଟିକିଏ ଭଲ କଲର୍ ବି ଆସିବ। ସବୁ ପକାଇ ସାରିଲା ପରେ ପାଣି ପକାଇକି ଆମେ ଭଲ ଭାବରେ ତାକୁ ଧୋଇ ନେବା। ଭଲ ଭାବରେ ମକଚିକି ଏମିତି ଧୋଇ ନେବେ, ଯାହାଦ୍ୱାରା ଯେତିକି ମଇଳା ଥିବ ସବୁ ବାହାରିଯିବ। 2ରୁ 3 ଥର ଏମିତି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ମୁଁ ଧୋଇକି ତା'ର ମଇଳା ପାଣି ସବୁ ବାହାର କରି ନେଇଛି। ଏଇଥିରେ ଆମେ ସଫା ପାଣି ପକାଇ ନେବା। ଟିକିଏ ଅଧିକ ପାଣି ପକାଇବେ, କାହିଁକିନା ସବୁ ଜିନିଷ ଆମର ଫୁଲିବ। ଆକୁ ଆମେ 5ରୁ 6 ଘଣ୍ଟା ପାଇଁ ବତୁରିବାକୁ ଦେବା। ତା'ଠୁ କମ୍ ସମୟ ବତୁରାଇବେନି, କାହିଁକିନା ଭଲ ଭାବରେ ବତୁରିଲେ ଆମ ଦୋସାଟା ବହୁତ ଭଲ ହେବ। ଦେଖନ୍ତୁ 5ରୁ 6 ଘଣ୍ଟା ହୋଇସାରିଲାଣି, ଆମର ଜିନିଷ ସବୁ ବହୁତ ଭଲ ଭାବରେ ବତୁରି ଯାଇଛି। ଏଇ ଟାଇମ୍ରେ ଆମେ କ'ଣ କରିବା, ଯେଉଁ ଚୁଡ଼ାକୁ ସାଇଡ଼୍ରେ ରଖିଥିଲେ ସେ ଚୁଡ଼ାକୁ ପକାଇ ନେବା। ଚୁଡ଼ାକୁ ଭଲ ଭାବରେ ମିଶାଇକି ଧୋଇ ନେବା। ଦେଖନ୍ତୁ ମୁଁ ସବୁ ପାଣି ଫିଙ୍ଗିଦେଲି, ଆମ ଚୁଡ଼ା ବି ଟିକିଏ ବତୁରି ଯାଇଛି। ଆମେ ଗୋଟେ ଏବେ ଗ୍ରାଇଣ୍ଡିଂ ଜାର୍ ନେଇଯିବା। ସେ ଗ୍ରାଇଣ୍ଡିଂ ଜାର୍ରେ 1/2 ମିକ୍ସଚର୍ ପକାଇ ନେବା। ଏକାଥରେ ବେଶୀ କରିକି ବାଟିବେନି, ଭଲ ଭାବରେ ବାଟି ହେବନି, ଅଧା ପକାଇକି ମୁଁ ସେଇଥିରେ ଅଳ୍ପ ଟିକିଏ ପାଣି ପକାଇ ନେଉଛି। ଅଳ୍ପ ଟିକିଏ ହିଁ ପାଣି ପକାଇବେ। ଆଉ ଆପଣଙ୍କୁ ଗୋଟେ ଟିପ୍ ଦେଉଛି, ଆପଣ ଯେତେବେଳେ ବାଟିବେ ନା ସେତେବେଳେ ଟିକିଏ ହିଟ୍ ଜେନେରେଟ୍ ହୁଏ, ତାଦ୍ଵାରା ବାଟରଟି ଟିକିଏ ୟେଲୋଇଶ୍ ଦେଖାଯାଏ। ଆପଣ ଯଦି ଟିକିଏ ଥଣ୍ଡା ପାଣି ପକାଇକି ବାଟିବେ ନା ଆପଣଙ୍କୁ ୟେଲୋଇଶ୍ ଦେଖାଯିବନି, ପୁରା ପରଫେକ୍ଟଲି ପୁରା ହ୍ୱାଇଟ୍ ଦେଖାଯିବ। ଦେଖନ୍ତୁ ମୁଁ ଭଲ ଭାବରେ ବାଟିନେଲି, ଆମ ବାଟରଟି ଏମିତି ଥିକ୍ ହେବା ଦରକାର, ଆଉ ଦେଖନ୍ତୁ ଏମିତି ଟିକିଏ ଦାନାଦାର ହେବା ଦରକାର। ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଏମିତି ଟିକିଏ ଦାନାଦାର ହେବା ଦରକାର, ଯାହାଦ୍ୱାରା ଆମ ଦୋସାଟି କ୍ରିସ୍ପି ହେବ। ଆଉ ବାକି ମିକ୍ସଚର୍କୁ ବି ସେମିତି ଆମେ ସେମ୍ ୱେରେ ଭଲ ଭାବରେ ବାଟି ନେବା। ଦେଖନ୍ତୁ ବାଟି ହୋଇଗଲାଣି, ସ୍ଲାଇ ଟିକିଏ ଦାନାଦାର ବି ହୋଇଯାଇଛି। ସବୁ ବାଟରକୁ ଗୋଟେ ମିକ୍ସିଂ ବାଉଲ୍କୁ ନେଇଯିବା। ଦେଖନ୍ତୁ ଆମ ବାଟର ରେଡ଼ି ହୋଇଗଲା। ଏମିତି ସେମି ଥିକ୍ ହିଁ କରିବେ, ବେଶୀ ମୋଟା କରିବେନି କି ବେଶୀ ପତଲା ବି କରିବେନି। ପ୍ଲେଟ୍ଟେ ଘୋଡ଼େଇକି 8ରୁ 10 ଘଣ୍ଟା ପାଇଁ ଆକୁ ଫୁଲିବା ପାଇଁ ରଖିଦେବା।
ଯଦି ଶୀତ ଦିନ ହେଇଥିବ ଆପଣ କ'ଣ କରିବେ, ମାଇକ୍ରୋଓଭନ୍କୁ ଟିକିଏ ପ୍ରି ହିଟ୍ କରିନେବେ, ଆଉ ସେଇଟା ସୁଇଚ୍ ଅଫ୍ କରିକି ସେଇ ମାଇକ୍ରୋଓଭନ୍ରେ ରଖିଦେବେ, ନହେଲେ ଗୋଟେ ଟାୱଲ୍ଟେ ଘୋଡ଼େଇକି ତାକୁ ରଖିବେ। ମୋର କହିବାର ଇଣ୍ଟେନ୍ସନ୍ ହେଲା ଟିକିଏ ଗରମ ଜାଗାରେ ରଖିବେ, ଯାହାଦ୍ୱାରା ବାଟଟି ଶୀଘ୍ର ଫୁଲିବ ଆଉ ଭଲ ଭାବରେ ଫୁଲିବ। ଆମେ ଏବେ ଏଥିରେ ଲୁଣ ପକାଇବାନି, କାହିଁକିନା ଯଦି ଆପଣ ଏଇ ଟାଇମ୍ରେ ଲୁଣ ପକାଇ ଦିଅନ୍ତି ସେ ବାଟର ଫୁଲିବା ପ୍ରୋସେସ୍କୁ ଟିକିଏ ସ୍ଲୋ କରିଦେବ, ବାଟରଟି ଭଲ ଭାବରେ ଫୁଲିବନି। ସେ ଲାଗି ଆମେ ଲୁଣ ପରେ ପକାଇବା। ଦେଖନ୍ତୁ 8-10 ଘଣ୍ଟା ହୋଇସାରିଲାଣି, ଆମେ ପ୍ଲେଟ୍ କାଢ଼ି ଦେଖିନେବା ଆମ ବାଟରଟି ଠିକ୍ ଭାବରେ ଫୁଲିଛି କି ନାହିଁ। ଦେଖନ୍ତୁ ଆମ ବାଟରଟି କେତେ ବଢ଼ିଆ ଭାବରେ ଫୁଲିଯାଇଛି, ମୁଁ ଆପଣଙ୍କୁ ଟିକିଏ ଘାଣ୍ଟିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଏୟାର୍ ଫର୍ମେସନ୍ ହୋଇଛି, ଦେଖନ୍ତୁ ଏମିତି ହିଁ ଏୟାର୍ ଫର୍ମେସନ୍ ହେବା ଦରକାର। ଏମିତି ଏୟାର୍ ଫର୍ମେସନ୍ ହେଲେ ହିଁ ଆପଣ ଜାଣିବେ ଯେ ଆପଣଙ୍କର ବାଟରଟି ଦୋସା ପାଇଁ ରେଡ଼ି ହୋଇଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ଏୟାର୍ ଫର୍ମେସନ୍ ହୋଇଛି, ଆମ ବାଟରଟି ଦୋସା ପାଇଁ ପୁରା ରେଡ଼ି ହୋଇଯାଇଛି। ମୁଁ ସବୁଯାକ ବାଟରରେ ଲୁଣ ପକାଉନି, ଯେତିକି ବାଟର ମୁଁ ଏବେ ୟୁଜ୍ କରିବି ସେତିକି ବାଟର ଗୋଟେ ବାଉଲ୍କୁ ବାହାର କରି ନେଉଛି, ଆଉ ସେଇଥିରେ ହିଁ ମୁଁ ଅଳ୍ପ ଟିକେ ଲୁଣ ପକାଇକି ମିଶାଇ ନେବି। ବାକିତକ ବାଟରକୁ ମୁଁ ଫ୍ରିଜ୍ରେ ରଖିଦେବି, ଏଇଟା ଆମେ 3-4 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ୟୁଜ୍ କରିପାରିବା। ଯେତେବେଳେ ଆପଣଙ୍କୁ ଦରକାର ସେତେବେଳେ ଆପଣ ଏମିତି ବାହାର କରିନେବେ, ଆଉ ସେଇଥିରେ ଅଳ୍ପ ଟିକେ ଲୁଣ ପକାଇକି ସେଇଟାକୁ ୟୁଜ୍ କରିବେ। ଦେଖନ୍ତୁ ମୁଁ 1/2 ଚାମଚ ଲୁଣ ପକାଇ ନେଲି, ସେଇଟାକୁ ସ୍ମୁଥଲି ଧୀରେ ମିଶାଇବେ, ବହୁତ ହାର୍ଡ଼ଲି ଜୋରେ ଜୋରେ ମିଶାଇବେନି। ଦେଖନ୍ତୁ ଆମର ବାଟର ଏମିତି ହିଁ ସେମିତି ରହିବା ଦରକାର। ଆମ ବାଟର ରେଡ଼ି ହୋଇଗଲା ଦୋସା ପ୍ରସ୍ତୁତ କରିବା ପାଇଁ, ଚାଲନ୍ତୁ ଦୋସା ପ୍ରସ୍ତୁତ କରିନେବା। ଦୋସା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ବସାଇ ନେବା, ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ ଆଉ ତାୱାକୁ ଭଲ ଭାବରେ ଗରମ ହେବାକୁ ଦେବା। ତାୱାଟି ଗରମ ହୋଇସାରିଲା ପରେ ଅଳ୍ପ ଟିକିଏ ତେଲ ପକାଇ ନେବା, ଅଳ୍ପ ଟିକିଏ ହିଁ ତେଲ ପକାଇବେ, ବେଶୀ ତେଲ ପକାଇବେନି। ମୁଁ ଗୋଟେ ଆଳୁକୁ ଫାଳ କରିକି ସେଥିରେ ଟୁଥପିକ୍ ପସାଇ ନେଇଛି, ଆପଣ ଏମିତି କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ବାଇଗଣ ମୁଣ୍ଡି ଥିବ ବାଇଗଣ ମୁଣ୍ଡି ବି ୟୁଜ୍ କରିପାରିବେ। ତାକୁ ୟୁଜ୍ କରିକି ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏମିତି ଗୋଟେ ଗିନାରେ ଅଳ୍ପ ଟିକିଏ ପାଣି ରଖିଥିବେ, ସେଇଟା ଛିଞ୍ଚିବାକୁ ୟୁଜ୍ କରିବେ। ସେଥିରେ ଆମେ ପାଣି ପକାଇ ନେବା, ଦେଖନ୍ତୁ ପାଣି ଏମିତି ଛିଞ୍ଚିକି ପକାଇବେ। ପାଣି ଛିଞ୍ଚିକି ପକାଇ ସାରିଲା ପରେ ଆପଣଙ୍କ ପାଖରେ ଯଦି କ'ଣ କିଚେନ୍ ଟିସ୍ୟୁ ଥିବ ନହେଲେ ଗୋଟେ ସଫା କପଡ଼ା ଓଦା କରିକି ତାକୁ ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରିନେବେ। ତାଦ୍ୱାରା କ'ଣ ହେବ, ତାୱାର ଗରମ ବାଲାନ୍ସ ହୋଇଯିବ, ସେ ଅଧିକ ଗରମ ରହିବନି କି ଅଧିକ ଥଣ୍ଡା ରହିବନି। ସାଙ୍ଗେ ସାଙ୍ଗେ ଆପଣ ଦୋସା ବାଟରକୁ ପକାଇକି ତାକୁ ସ୍ପ୍ରେଡ଼୍ କରିନେବେ। ଯଦି ଲେଟ୍ କରିବେ ଦୋସା ବାଟର ଟିକିଏ ଉଠି ଉଠି ଯିବ, ଦୋସା ଭଲ ଭାବରେ ହେବନି। ଦେଖନ୍ତୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ଜମାରୁ ଲୋରେ ରଖିବେନି, ଆଉ ସାଙ୍ଗେ ସାଙ୍ଗେ ତେଲ ପକାଇବେନି, ଟିକିଏ କୁକ୍ ହୋଇସାରିଲା ପରେ ତେଲ ପକାଇବେ। ଦେଖନ୍ତୁ ଟିକିଏ କୁକ୍ ହୋଇସାରିଲାଣି, ମୁଁ ସେଇଥିରେ 1 ଚାମଚ ତେଲ ପକାଇ ନେଉଛି। ତେଲ ପକାଇ ସାରିଲା ପରେ ଏମିତି ଟିକିଏ ପିଠା ପାତିଆରେ ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟିକିଏ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଦେଖନ୍ତୁ ଟିକିଏ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି, ଆମକୁ ଜଣାପଡ଼ିଯାଉଛି କାହିଁକିନା ଆମ ଦୋସାଟା ପୁରା ପତଳା ଅଛି। ଆମେ ତାକୁ ଫୋଲ୍ଡ କରିନେବା, ଦେଖନ୍ତୁ କେତେ ବଢ଼ିଆ ବ୍ରାଉନ୍ କଲର୍ ପଳାଇ ଆସିଛି। ଫୋଲ୍ଡ କରିକି ତାକୁ ଆମେ ଗୋଟେ ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ ଆମର ହୋଇଗଲା ଦୋସା। ତାପରେ ସେକେଣ୍ଡ ଦୋସା କରିବା ସମୟରେ ଆପଣ କ'ଣ କରିବେ, ଆଉ ତେଲ ଜମାରୁ ପକାଇବେନି, ସେଇଥିରେ ଅଳ୍ପ ଟିକିଏ ପାଣି ଛିଞ୍ଚି ନେବେ। ପାଣି ଛିଞ୍ଚିକି ସେମିତି କିଚେନ୍ ଟାୱଲ୍ ବା ଆପଣ ସଫା ଗୋଟେ କପଡ଼ା ଓଦା କରିକି ତାକୁ ପାଣିକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ, ଆଉ ସାଙ୍ଗେ ସାଙ୍ଗେ ବାଟରକୁ ପକାଇ ନେବେ। ସେଇ ସେମ୍ ୱେରେ ଆଉ ଗୋଟେ ଦୋସା କରି ନେଉଛି ମୁଁ, ଦେଖନ୍ତୁ ତେଲ ପକାଇକି ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୁକ୍ କରିଦେବା। ଚାଲନ୍ତୁ ଏଇ ଦୋସାଟି କୁକ୍ ହେବା ଭିତରେ ମୁଁ ଆପଣଙ୍କୁ ଫାଷ୍ଟ ଦୋସାଟି ଦେଖାଇ ନେଉଛି କେତେ କ୍ରିସ୍ପି ହୋଇଛି। ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ହୋଇଛି। ଆପଣଙ୍କୁ ଯଦି ଏତିକି କ୍ରିସ୍ପି ଦରକାର ଆପଣ ଏତିକି କ୍ରିସ୍ପି କରିପାରିବେ, 8 ଯଦି ଟିକିଏ ସଫ୍ଟ ଦରକାର ଆପଣ ବେଶୀ ବ୍ରାଉନ୍ କରିବେନି, ଟିକିଏ କମ୍ ବ୍ରାଉନ୍ କରିବେ, ଆଉ 8 ଯଦି ସଫ୍ଟ ଦରକାର ଆପଣ ଟିକିଏ ବିରିର କ୍ୱାଣ୍ଟିଟି ଅଧିକ ପକାଇବେ। ଦେଖନ୍ତୁ ଏଇ ଦୋସାଟି ବି ଲାଇଟ୍ ବ୍ରାଉନ୍ କଲର୍ ହୋଇଆସିଲାଣି।
ଆମେ ତାକୁ ହୋଟେଲ ଭଳି ଏମିତି ଗୋଲ କରିକି ବାହାର କରିନେବା। ଦେଖନ୍ତୁ ହେଇଗଲା ହୋଟେଲ ଭଳି ଦୋସା, ହୋଟେଲଠୁ ବି ବହୁତ ଭଲ ଦେଖାହେଉଛି, କେତେ ବଢ଼ିଆ କ୍ରଞ୍ଚି ଅଛି ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଦୋସା କରେଇବା ଶିଖାଉଛି, ସେଇଟା ହେଉଛି କୋନ୍ ଦୋସା। କିଛି ବି ଡିଫରେନ୍ସ ନାହିଁ, ଖାଲି ନାଁ ହେଲା କୋନ୍ ଦୋସା, ଟେଷ୍ଟ କ୍ରିସ୍ପିନେସ୍ ସବୁ ସେମ୍, ତା'ର ଖାଲି ସେପ୍ଟା ଚେଞ୍ଜ ହୁଏ। ଦେଖନ୍ତୁ ଦୋସାଟି ବ୍ରାଉନ୍ ହୋଇଆସିଲାଣି। ବ୍ରାଉନ୍ ହୋଇସାରିଲା ପରେ ତାକୁ ସେଣ୍ଟରରୁ ଛୁରୀ ବା ପିଠାପାତିଆ ଦ୍ୱାରା ଏମିତି ଟିକିଏ କାଟିନେବେ। କାଟିସାରିଲା ପରେ ପିଠାପାତିଆ ଦ୍ୱାରା ତାକୁ ଏମିତି ଟିକିଏ ବୁଲେଇ ନେବେ। ଦେଖନ୍ତୁ ମୁଁ କେମିତି କରୁଛି, ଟିକିଏ ଦେଖିକି କରିବେ। ଦୋସାଟା ବହୁତ ଗରମ ଥିବ, ମୁଁ ନର୍ମାଲି ଆଉ ପୂର୍ବରୁ ଯେମିତି ଦୋସା କରିଥିଲି ସେମିତି ହିଁ ଘରେ କରେ, ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଏଇଟା କରୁଛି। ଦେଖନ୍ତୁ ହେଇଗଲା କୋନ୍ ଦୋସା, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏହି ଦୋସା ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।